ରୁଷିଆ କଲା ୟୁକ୍ରେନରେ ପୁଣି ଏୟାର ଷ୍ଟ୍ରାଇକ୍। ମାରିୟୋପୋଲରେ ଚାଲିଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ। ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ଯୁଦ୍ଧକୁ 68 ଦିନ ବିତି ଯାଇଥିବା ବେଳେ ରୁଷ ସୈନ୍ୟ କ୍ରମାଗତ ଅଧିକରୁ ଅଧିକ ୟୁକ୍ରେନ ଇଲାକାକୁ ଟାର୍ଗେଟ୍ କରିଛନ୍ତି। ୟୁକ୍ରେନର ଦୋନେସ୍କ ଏବଂ ଖାର୍କିଭରେ ପୁଣି ରୁଷର ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ 8 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହାସହ ପୂର୍ବ ୟୁକ୍ରେନରେ ଆକ୍ରମଣକୁ ଅଧିକ ଜୋରଦାର କରିଛି ରୁଷ। ଖାର୍କିଭରେ ୟୁକ୍ରେନ ସୈନ୍ୟ ଶକ୍ତିହୀନ ହୋଇ ପଛକୁ ହଟିଥିବା ସୂଚନା ମିଳିଛି। ଡୋନବାସରେ ସ୍ଥିତି ଜଟିଳ ହେଲାଣି ଏବଂ ଅଧିକାଂଶ ଅଞ୍ଚଳକୁ ରୁଷ କବ୍ଜା କରିଛି। ତେବେ ଧ୍ୱଂସ ବିଧ୍ୱଂସ ବନ୍ଦର ନଗରୀ ମାରିୟୋପୋଲର ଷ୍ଟିଲ୍ ପ୍ଲାଣ୍ଟରେ ଫସିଥିବା ୟୁକ୍ରେନୀୟ ନାଗରିକଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଭୟ ୟୁକ୍ରେନ ଓ ରୁଷିଆ ଅଧିକାରୀଙ୍କ ସମନ୍ୱୟରେ ଚାଲିଛି ନାଗରିକଙ୍କର ସ୍ଥାନାନ୍ତର ପ୍ରକ୍ରିୟା। ପାଖାପାଖି 100 ୟୁକ୍ରେନ ନାଗରିକଙ୍କୁ ଆଜୋଭସ୍ତାଲ ଷ୍ଟିଲ୍ ପ୍ଲାଣ୍ଟରୁ ସ୍ଥାନାନ୍ତରଣ କରାଯାଇଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି। ରେଡ୍କ୍ରସ୍ର ଅନ୍ତର୍ଜାତୀୟ କମିଟି ଜରିଆରେ ମାରିୟୋପୋଲ ସ୍ଥିତ ଆଜୋଭସ୍ତାଲ ଷ୍ଟିଲ୍ ପ୍ଲାଣ୍ଟରୁ ବିପନ୍ନଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଏହାସହ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ଆମେରିକାର ବାଚସ୍ପତି ନାନ୍ସି ପାଲୋସି। କିଭ୍ ଗସ୍ତରେ ଆସି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବା ସହ ଯୁଦ୍ଧରେ ୟୁକ୍ରେନକୁ ଆମେରିକା ସମସ୍ତ ପ୍ରକାର ସହଯୋଗ କରିବ ବୋଲି ସେ ଘୋଷଣା କରିଛନ୍ତି। ତେଣେ ୟୁକ୍ରେନକୁ କମାଣ ଯୋଗାଇବା ପ୍ରସ୍ତାବକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଞ୍ଜୁରୀ ଦେଇଛନ୍ତି। ତେବେ ଏହି ଶକ୍ତିଶାଳୀ ତଥା ହାତରେ ଅପରେଟ୍ କରାଯାଇପାରୁଥିବା କମାଣ ରୁଷ ଲାଗି ବିପଦ ସାବ୍ୟସ୍ତ ହେବ। ପ୍ରାୟ 40 କିଲୋମିଟର ଦୂରରୁ ଗୋଳାବର୍ଷଣ କରିବାର କ୍ଷମତା ହାସଲ କରିଛି ହାଉସି। ସେହିପରି ୟୁକ୍ରେନକୁ କମାଣ ଯୋଗାଇବା ପାଇଁ ଅଷ୍ଟ୍ରେଲିଆ ମଧ୍ୟ ଘୋଷଣା କରିଛି। ତେବେ ଯୁଦ୍ଧର ସଙ୍କଟ ବର୍ତ୍ତମାନ ସମୟରେ ଭୟଙ୍କର ହେବାରେ ଲାଗିଛି। ପୁଣି ମାରିୟୋପୋଲରେ ଏୟାର ଷ୍ଟ୍ରାଇକ୍ ଯୋଗୁଁ ସେଠାର ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ହେବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିବି। ନମସ୍କାର।